ଉଠ କଣ ଉଠୁନି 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 ରାଗିଛୁ କିଲୋ ରାଗିଛୁ ରାଗିଛୁ ଆଁ ଉଠିବୁନୁ ଉଠ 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 ଏଇ ଅନା ଅନା ରାଗିଛି କେମିତି ଉଠୁ ନାହିଁ ଶୋଇଛି ଯେମିତି ରାଗିକି ଶୁଅନ୍ତି ଉଠ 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 ଏବେ ଉଠ ସେତିକି ରାଗ ଛାଡ଼ ସେତିକି ରାଗ ଛାଡ଼ ଉଠ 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 କ'ଣ ହେଲା ରାଗିଛୁ ରାଗିଛୁ ହଉ ସେତିକି ରାଗିଥା ଉଠ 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 ରାଗ ଛାଡ଼େ ଏବେ ବିଲୁ ରାଗ ଛାଡ଼େ ଏ ବିଲୁ ରାଗ ଛାଡ଼େ ରାଗ ଛାଡ଼େ ରାଗ ଛାଡ଼େ କ'ଣ ହେଲା ଉଠୁ ଏବେ ଉଠୁ ଉଠେ ଆଜି ତାକୁ ମାଛ ଦିଆହେଇନି ସେ ଖାଇନି ବୋଲିକି ରାଗିଛି ଉଠୁନି ଡାକି ଡାକି ଉଠୁନାହିଁ ମାଛ ଦିଆହେଇନି ମାଛ ଦିଆନି ବୋଲି ରାଗିଛୁ ଭାତ ଖାଇନୁ ଆଜି ସେଇଥିପାଇଁ ରାଗିଛୁ ହଉ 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 ଉଠ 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 ଦିଆହବ ଉଠ ଉଠୁନୁ ଦିଆହବ ଉଠେ ଉଠ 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 ଖାଇବୁ ଉଠ ମାଛ ଖାଇବୁ ଉଠ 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 ମାଛ ଖାଇବୁ ଉଠ ଉଠ